ଆସନ୍ତୁ ଜାଣିବା କାହିଁକି ସ୍ତ୍ରୀମାନଙ୍କର ଏହି ଅଙ୍ଗା କଳା ହୋଇଥାଏ ଓ ଏହାର ଉପଚାର କ'ଣ। ବନ୍ଧୁଗଣ, ସ୍ତ୍ରୀମାନଙ୍କର ଏହି ପ୍ରାଇଭେଟ୍ ପାର୍ଟ ଶରୀରର ସମସ୍ତ ଅଙ୍ଗଠାରୁ ଏହା କୋମଳ ଅଙ୍ଗ ହୋଇଥାଏ। ଏହା କିଛି ଛୋଟ ସମସ୍ୟା ଯୋଗୁଁ କଳା ପଡ଼ିଯାଇଥାଏ। କିନ୍ତୁ କିଛି ସ୍ତ୍ରୀ ଲୋକମାନେ ଏହି ସମସ୍ୟା ପାଇଁ ରାସାୟନିକ ଉତ୍ପାଦମାନ ପ୍ରୟୋଗ କରିଥାନ୍ତି, ହେଲେ ତାହା ଧଳା ନ ହୋଇ ଆଉ କଳା ପଡ଼ିଯାଏ। ଆସନ୍ତୁ ଜାଣିବା ୟାର ଉପଚାର। ସାଇଟ୍ରିକ୍ ଏସିଡ୍ ଓ ଭିଟାମିନ୍ ସି ଲେମ୍ବୁରେ ବହୁ ମାତ୍ରାରେ ରହିଥାଏ ଏବଂ ଲେମ୍ବୁରେ ପ୍ରଚୁର ପରିମାଣରେ ପ୍ରାକୃତିକ ବ୍ଲିଚିଂ ଏଜେଣ୍ଟ ମଧ୍ୟ ଥାଏ। କେମିତି କରିବେ ୟାର ଉପଯୋଗ? 1 ଚାମଚ ଲେମ୍ବୁ ରସ, 1 ବଡ଼ ଚାମଚ ଗୋଲାପ ଜଳ, 1 ବଡ଼ ଚାମଚ ଗ୍ଲିସେରିନ୍। ତାକୁ ମିଶାଇ କଳା ପଡ଼ିଥିବା ଏରିଆରେ ଲଗାନ୍ତୁ ଏବଂ ୟାର ଲାଭ ଉଠାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହାକୁ ସେୟାର କରିବାକୁ ଜମାରୁ ଭୁଲିବେନି।